ପ୍ରଭାତ ପୁରୁଷ ବିଜୁବାବୁଙ୍କର ଯେଉଁ ସ୍ମୃତିସ୍ଥଳ ଥିଲା ପବିତ୍ର ସ୍ୱର୍ଗଦ୍ୱାରରେ, ଓଡ଼ିଆ ଜାତିର ଆରାଧ୍ୟ କ୍ଷେତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୀଠର ବିକାଶ ପାଇଁ ବହୁବିଧ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ତା ଭିତରୁ ପୁରୀ ସ୍ୱର୍ଗଦ୍ୱାରର ବିକାଶ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି ଅତ୍ୟନ୍ତ ଯୁଗାନ୍ତକାରୀ, ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କ ପାଇଁ ପ୍ରାତଃସ୍ମରଣୀୟ ହୋଇ ରହିବେ ଏ ଐତିହାସିକ ନିଷ୍ପତ୍ତି। ସ୍ୱର୍ଗତ ବିଜୁବାବୁଙ୍କର ସ୍ମୃତିସ୍ଥଳକୁ ଯେଉଁଭଳି ଭାବରେ ଉଠାଇ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି, ସବୁଦିନ ପାଇଁ ଏ ଜାତି ତାଙ୍କୁ ସ୍ମରଣ କରିବ। ମୁଁ କେବଳ ଏତିକି କହିବାକୁ ଚାହେଁ, ସ୍ୱର୍ଗଦ୍ୱାର ଜଗନ୍ନାଥ ସଂସ୍କୃତିର ଏକ ମହାନ ପୀଠ। ଏହା ଗୋଟିଏ ଛୋଟିଆ ପୀଠ ନୁହଁ, ଇଏ ଆମ ଜାତି ଆମ ସଂସ୍କୃତିର ଗୋଟେ ବଡ଼ ତୀର୍ଥକ୍ଷେତ୍ର। ଏ ତୀର୍ଥକ୍ଷେତ୍ରରେ ବିଜୁବାବୁଙ୍କର ଯେଉଁ ସ୍ମୃତିସ୍ଥଳ ଥିଲା ତାକୁ ହଟାଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଏକ ଐତିହାସିକ ନିଷ୍ପତ୍ତି, ଏବଂ ପୁରୀର ଜଗନ୍ନାଥ ପୀଠର ବିକାଶ ପାଇଁ ଏ ନିଷ୍ପତ୍ତି ପାଇଁ ସବୁବେଳେ ସେ ସ୍ମରଣୀୟ ହୋଇ ରହିବେ।